ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯୋଉ ଗେଟ୍ଟି ଦେଖାଯାଉଛି, ଏଇଠୁ ଆମର ଦେଓମାଳିକୁ ଯିବାକୁ ରାସ୍ତା। ଧୀରେ ଧୀରେ ବର୍ତ୍ତମାନ ଆମ ଗାଡ଼ି ଦେଓମାଳି ଅଭିମୁଖେ ଯାତ୍ରା କରୁଛି। ଦେଖନ୍ତୁ, ଆଖପାଖରେ କେତେ ଭଲ ସିନେରୀ। ମାନେ ଏତେ ସୁନ୍ଦର ଲାଗୁଛି ଯେ, ମାନେ କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଭଳିଆ ମୁହୂର୍ତ୍ତ ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଆସନ୍ତୁ ବୁଲିବାକୁ। ମାନେ ତାର ଯିଏ ଥରେ ଏଠିକି ଆସିଛି ନା, ତାର ମଜାଟା ସିଏ ପାଇଛି। ଦେଖ କେତେ ସୁନ୍ଦର ପ୍ରକୃତିର, ମାନେ ସୌନ୍ଦର୍ଯ୍ୟଟାକୁ ଏଇଠି ଉପଭୋଗ କରିବ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଦେଓମାଳିରେ। ଆମେ ପାହାଡ଼ ଉପରକୁ ଧୀରେ ଧୀରେ ଆମେ ଚଢ଼ୁଛୁ। ଦେଖନ୍ତୁ କେତେ ଉଚ୍ଚା ପାହାଡ଼, ବହୁତ ଘାଟି ଦେଇକି ଆମେ ଆସିଛୁ। ଏଇ ଆମେ ବର୍ତ୍ତମାନ ସେଇ ଯାକେ ଯିବୁ। ସେ ଉପରେ ଯେଉଁ ରାସ୍ତା ଦେଖାଉନାହାନ୍ତି, ସେ ଯାକେ ଯିବାକୁ ପଡ଼ିବ ଆମକୁ। ଆମ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଆଗକୁ ଚାଲୁଛି। ଦେଖନ୍ତୁ କେତେ ସୁନ୍ଦର ଭିଉ, ମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର। ଲୋକମାନେ ବହୁତ ଆସନ୍ତି। ଥଣ୍ଡା ବି ଲାଗୁଛି। ମାନେ ଏଠି ଏତେ ଥଣ୍ଡା ଯେ ଲାଗୁଛି ଯେମିତି ମାଇନସ୍ ଭଳିଆ। ଯେତେ ଉପରକୁ ଆମେ ଚଢ଼ିଲୁ, ସେତେ ଥଣ୍ଡା ଥଣ୍ଡା ଆମକୁ ଉପଭୋଗ ହେଲା। ଦେଖନ୍ତୁ, ସେଇ ଜାଗା ଆମେ ଯିବୁ, ସେପଟ ରାସ୍ତା ଯାକେ। କେତେ ବଢ଼ିଆ ସୁନ୍ଦର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ସାଙ୍ଗମାନେ, କୋରାପୁଟ ଥରେ ବୁଲିକି ବୁଲିକି ଯାଆନ୍ତୁ। କେତେ ବହୁତ ଲୋକ ବି ଆଜି ଆସିଛନ୍ତି। ଦେଖନ୍ତୁ, ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଓଡ଼ିଶାର କାଶ୍ମୀର କହିବାକୁ ଗଲେ, ଦେଓମାଳି କହିବାକୁ ଗଲେ ଓଡ଼ିଶାର କାଶ୍ମୀର। କେତେ ସୁନ୍ଦର ଭିଉ। ତଳମାଳି ରହିବା, ତଳମାଳି ଦେଖି, ତଳମାଳି ରହିଯିବା। ଆମ ଗାଡ଼ି ଧୀରେ ଧୀରେ ଆଗକୁ ଚାଲୁଅଛି। ଟିକେ ତଳମାଳି ରହିଯିବା। ବର୍ତ୍ତମାନ ସେ ଉଚ୍ଚ ପର୍ବତ ଉପରକୁ। ଏ ଯିବ ନାଇଁ। ଓଡ଼ିଶାର ସର୍ବବୃହତ ଶୃଙ୍ଗ, ମାନେ ପର୍ବତ ଦେଓମାଳି। କେତେ ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ପ୍ରୋଜେକ୍ଟ କାମ ଚାଲିଛି ସରକାରଙ୍କ ତରଫରୁ। ପ୍ରାୟତଃ ଆର ବର୍ଷକୁ ଏସବୁ କମ୍ପ୍ଲିଟ୍ ହେଇଯାଇଥିବ। ବର୍ତ୍ତମାନ ଆମେ ହେଇଗଲୁ, ମାନେ ପାଖାପାଖି ହେଇଗଲୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଆମେ ଉପରକୁ ଆସିକି ବର୍ତ୍ତମାନ ଭିଉଟା କ୍ୟାମେରାରେ କଏଦ କରୁଛୁ। କେତେ ସୁନ୍ଦର ଭିଉ ଦେଖନ୍ତୁ। ଆପଣମାନେ ବି ଆସନ୍ତୁ, ଏହାର ମଜା ବି ନିଅନ୍ତୁ। ଦେଖନ୍ତୁ। ଅଧେ ଖୁସି ମୋର ହେଇଗଲା ଇଏ। କେତେ ସୁନ୍ଦର ଲାଗୁଛି ଏ ଭିଉଟି। ମାନେ ଭିଉଟା ଏତେ ସୁନ୍ଦର ଯେ, ମାନେ ଇଚ୍ଛା ହେଉନଥିଲା ଆସିବାକୁ। କ'ଣ କରିବା? ମାନେ ତା ତଳେ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇଟା କୁନ୍ଦୁଲି ଯିବାକୁ ରାସ୍ତା। ଆମେ ପୁରା ତଳୁ ଆସିଲୁ ଉପରକୁ। ବର୍ତ୍ତମାନ ଭିଉଟା ମୁଁ ଚାରିକର ବୁଲେଇକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଚାରିକର ମୁଁ ଭିଉଟା ବୁଲେଇକି ବୁଲେଇକି ଦେଖୁଛି। ବହୁତ ଲୋକ ବି ଆଜି ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁକା। ଆମ ଓଡ଼ିଶାର ଇଏ ଉଚ୍ଚତମ ଶୃଙ୍ଗ କହିବାକୁ ଗଲେ ଚଳେ। ମାନେ ଉଚ୍ଚତମ ଶୃଙ୍ଗ ତ ଆଉ, ମାନେ ଆମ ଇତିହାସରେ ପଢ଼ିଛେ ଆମେ। ମୁଁ ଟିକେ କରରେ ବସି। ବହୁତ ସୁନ୍ଦର ଲାଗୁଛି ଭିଉଟି। ଧନ୍ୟବାଦ। କେମିତି ଲାଗିଲା ଦେଓମାଳି? କେମିତି ଲାଗିଲା? ବହୁତ ଭଲ, ଅତି ସୁନ୍ଦର। ଆମ ଓଡ଼ିଶାର ଏଟା ସର୍ବବୃହତ ଆମ ଓଡ଼ିଶାରେ କ'ଣ, ଆଖପାଖରେ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ରେ ସବୁଠୁ ବଡ଼ ପର୍ବତମାଳି ଦେଓମାଳି। ଏଇଟା ଆମ ଇତିହାସରେ ବି ଲେଖା ଅଛି, ନାଇଁ? ହୁଁ। ବଳାଉ, କ'ଣ ତମେ କିଛି କୁହ? କ'ଣ କେମିତି ଲାଗିଲା ଭିଉଟା? ଭିଉ ବହୁତ ଭଲ ଲାଗିଲା। ଥଣ୍ଡା ବି ବହୁତ ଅଛି। ହଁ, ମାଇନସ୍ ଅଛି ନା ପ୍ଲସ୍ ଅଛି? ମାଇନସ୍। ହିଟରଟା କ'ଣ ପାଇଁ ଜଲେଇ? ଆମେ ହିଟର ଚଲେଇକି ଗାଡ଼ିରେ ବସିଛୁ। ବାହାରକୁ ବାହାରିଲେ ଦାନ୍ତ କାଟି, ଦାନ୍ତ ପଡ଼ିଯାଉଛି। ଦାନ୍ତକୁ ଦାନ୍ତ ବାଡ଼େଇ। ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି, କୁଟି ହେଉଛି ତ ଆଉ। ଯଦି ଦେଓମାଳି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share, follow and subscribe କରିବାକୁ ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର।